ଆଜି ଦେଓଗାଁ ବ୍ଲକ ଖକ୍ସିଗୁଣା ଗାଁରେ ଅମୃତ ସରୋବର କାର୍ଯ୍ୟକ୍ରମର ଶୁଭାରମ୍ଭ ଅଞ୍ଚଳର ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଦେଓଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମ ଦତ୍ତ ଭୋଇ ଅମୃତ ସରୋବର ଯୋଜନା ସମ୍ପର୍କରେ ସୂଚନା ଦେଇ ପୋଖରୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ବନ୍ଧବାଡ଼ିରେ ଓ ସ୍ଥାନୀୟ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ଗ୍ରାମବାସୀମାନେ ଏହି ସ୍ଥାନକୁ ଏକ ପର୍ଯ୍ୟଟନସ୍ଥଳୀ ରୂପେ ବିକାଶ କରିବା ପାଇଁ ମତ ପ୍ରକାଶ କରିଥିଲେ। ଉଦ୍ୟମରେ ଆଜି ଗୋଟେ ସ୍ଥାପନ କରାଯାଉଛି, ଯେଉଁଟାକି ଅମୃତ ସରୋବର ମହାଭାରତ ଯୁଗରେ ବ୍ୟାସ ସରୋବର ବୋଲି ଥିଲା, ସେଟାକେ ଉପଲବ୍ଧି କରିକରି ଆଜି ଗୋଟେ ଅମୃତ ସରୋବର ବୋଲିକରି ଆମର ଉପସ୍ଥିତ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଆଇସନ୍, ଆମର ଉପାଧ୍ୟକ୍ଷା ଦେଓଗାଁ ବ୍ଲକ ପଞ୍ଚାୟତ ସମିତି, ସରପଞ୍ଚ ଗୁର୍ଖାପଲା ପଞ୍ଚାୟତ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଛନ୍। ଯେନ୍ଟାକି ଖକ୍ସିକନାର ଏଇ ଅମୃତ ସରୋବର କିପରି ଗୋଟେ ଆଦର୍ଶ ସରୋବର ହେବା, ସୌନ୍ଦର୍ଯ୍ୟକରଣ ହେବା, ତାର ପାର୍ଶ୍ୱରେ ରହିଛେ ମହାଦେବ ମନ୍ଦିର, 108 ବିଶିଷ୍ଟ ଗୋଟେ ପାହାଚ ଚଲି ଅଛେ, ତାପରେ ଗୋଟେ MIP ପ୍ରୋଜେକ୍ଟ ଅଛେ, ଗୋଟେ ବଡ଼ ଭାରି ଜଳଭଣ୍ଡାର ରହିଛେ। ଇନେ ଏପରି ଗୋଟେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀକେ ଆଜି ଅନୁରୋଧ କରାଯାଉଛେ ଯେ ଏଇ ଆଦର୍ଶ ସରୋବର ଅମୃତ ସରୋବରକେ ଗୋଟେ ପର୍ଯ୍ୟଟନସ୍ଥଳୀର ଟାଇପ୍ର ଗୋଟେ ସଜାବେ। ବୃକ୍ଷରୋପଣ ପ୍ରତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶେଷ ଧ୍ୟାନ ଦେଉଛନ୍, ଯେନ୍ଟାକି ଗଛ ରହିଲେ ଜଗତ ବଞ୍ଚବା, ଏଇଟା ତାଙ୍କର ମୂଳ ଲକ୍ଷ୍ୟ ରହିଛେ। ତ ଏ ଉଦ୍ଦେଶ୍ୟରେ ବି କିଛି ବୃକ୍ଷରୋପଣ ବି କରିବେ। ଆର୍ ମୋର ଅନୁରୋଧ ଗୁର୍ଖାପଲା ପଞ୍ଚାୟତର ଏକ୍ସ ସରପଞ୍ଚ ହିସାବେ ଯେ ଆଦର୍ଶ ସରୋବର କେନ୍ତା କରି ଗୋଟେ ଆଦର୍ଶ ହେବା, ଏଠାନ୍କେ ପର୍ଯ୍ୟଟନ ଲୋକକୁ ତାର ମାନେ ଆକର୍ଷିତ କରିକରି ଆଣିବେ, ଏଥିପାଇଁ ପ୍ରଶାସନକୁ ଆମର ଶୁଭ ଉଦ୍ଘାଟି ଅମୃତ ସରୋବରର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକେତନ ବରକମଳରେ କରିବେ। ବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏଇ ଗୋଟେ ମହତ୍ କାର୍ଯ୍ୟକ୍ରମରେ। ସମସ୍ତେ ଟିକେ ନିଜର ଆଦର୍ଶ ପୋଖରୀ କେନ୍ତା ସଫା ରଖମା, ଚାରିଆଡ଼େ ଏବେ ତ ଅଳିଆ ଅଛି ଆମେ ସମସ୍ତେ ଦେଖୁଛୁ। ଆଦର୍ଶ ପୋଖରୀ ଉଦ୍ଦେଶ୍ୟ ହେଲା ମାନେ ଅମୃତ ସରୋବର, ଅମୃତ ନାଁଟା ଆପଣମାନେ ସମସ୍ତେ ଜାଣିଛନ୍। ମାନେ ଆଜ୍ଞା ତ କହିଲେ ପୁରା ମହାଭାରତ ଯୁଗରୁ ଯେନ୍ଟା ଆମର ଥିଲା ବ୍ୟାସ ପୋଖରୀ, ମାନେ ଅମୃତ ସରୋବର, ଅମୃତ ସରୋବରକେ ଆମେ କେନ୍ତା ହିସାବରେ ଆଦର୍ଶ ପୋଖରୀ ବା ମଡ଼େଲ ଟ୍ୟାଙ୍କ ହିସାବରେ ରଖମା, ସେଟା ସରକାରଙ୍କ ଲକ୍ଷ୍ୟ ଅଛେ। ଆଉ ଯେନ୍ ଆମେ ଚାରିଆଡ଼େ ପଥର ପେଚିଂ ହେବା, ଗୋଟେ ସୁନ୍ଦର ଦେଖାଯିବା, ସମସ୍ତେ ଗାଁବାସୀ ଗୋଟେ ଆମେ ଆଜି ଗୋଟେ ଶପଥ ନେବା ଯେ ଆମର ଏ ଅମୃତ ସରୋବରଟାକେ ଆମେ କେନ୍ତାକି ସୁନ୍ଦର କରି ସଜେଇକି ରଖମା। ଚାରିଆଡ଼େ ଆମର ସବୁ ଆଧ୍ୟାତ୍ମିକ ଗଛ ମାନେ ଲଗାବାର ବି ଉଦ୍ଦେଶ୍ୟ ଅଛି, ଏଇଟା ବର ଗଛ, ପିପଳ ଗଛ, ବେଲ ଗଛ ହେଲା, କି ଅଁଳା ଗଛ ହେଲା, ତୁଳସୀ ଗଛ ହେଲା, ଏସବୁ ଗଛ ମାନେ ବି ଲାଗ୍ବା। ତ ଚାରିଆଡ଼େଟା ସେ ଗୋଟେ ଆଧ୍ୟାତ୍ମିକ ପରିବେଶଟେ ବି ରହିବ, ସମସ୍ତଙ୍କୁ ଯେଉଁ ଟିକେ ଯତ୍ନବାନ ହେବେ ବୋଲି ମୁଁ ଆଜିକାରି ସଭାରେ ଅନୁରୋଧ କରୁଛି ସମସ୍ତଙ୍କୁ, ଧନ୍ୟବାଦ। ଆଜ୍ଞା ଆକ୍ଚୁଆଲି ଆମର ବୟୋଜ୍ୟେଷ୍ଠ ହିସାବରେ କରିବା କଥା ଆମେ ସବୁଆଡ଼େ ତାର ପଥର ସିଲିଂ ହେବା, ସୌନ୍ଦର୍ଯ୍ୟକରଣ ହେବା, ଲାଇଟ୍ ଲାଗ୍ବା, ତାପରେ ଆସନ୍ ସମସ୍ତେ ଆମର ଗୋଟେ ଦିଦି ମାନେ ଆସନ୍ ଦୂରିଆ।
ମୁଇଁ ଏଡ଼େ ଥାଇ ମୋତେ ଆଣି ଏଇନା ବେକାଗୁଣ୍ଡ ଘାଟି ସେଟା କଦମ ନେଇଛନ୍ତି ଘାଟି ଖାଇକରି ଡୁଙ୍ଗୁରି ଫଟେଇକରି ଏଇଟା ଆଜି ଏତେ ଦୂର ପଦ ହେଇଛି ଏଇଟା କେଁ ଡୁଙ୍ଗୁରି ଏଇଟା ମହାଦେବ ଡୁଙ୍ଗୁରି ମହାଦେବ ଗୁଡ଼ି ଅଛି ମନ୍ଦିର 108 ପାହାଚ ଶହେ ଆଠ ପାହାଚ ହେନ ଛାନ୍ ଘର ଥିଲା ଏଥରକ ଏଇଟା କ'ଣ ହେନ୍ତା ବିଲ୍ଡିଂ କରିଛ ଛାନ୍ ଘର ଥିଲା କେତେ ଲୋକ ଖଣ୍ଡେ ହେନ୍ତା ଏଇଟା କରୁଥିଲ ରାସ୍ତା ତିଆରି ବେଲେ ଦୁଇଟା ବୁଢ଼ା ଆଜ୍ଞା ଆର୍ ଲୋକମାନେ 15-20ଟା ଏନ୍ତା କରି ଆସୁ ଆର୍ କୁଡ଼ୁ ଏ ବାଟକେ ଆର୍ ମେକାଡ଼ୁ ଇନେ ଘଟା ହେଇଥାଏ ରାତି ଦିନ ରାତି ତାର ବାପା ଗୁଟେ ସବୁବେଳେ ଲାଗିଥନ ଆର୍ ଗୋଟେ କୁଲତା ବୁଢ଼ା ଗୁଟେ ଆର୍ ଗୋଟେ ମୋର ଅଜାଟେ ଏନ୍ତା କରି ଇନେ ଲାଗିଥନ ଏଇଟା ଆଜ୍ଞା ତ ସେ ବୁଢ଼ାମାନଙ୍କ ନାଁ ନା କାହିଁ ନା ଭୁବନ ବୁଢ଼ା ଗୁଟେ ତହସିଲ ସାହୁ ଗୁଟେ ଆଚ୍ଛା ତାରପରେ କୁଲତା ବୁଢ଼ା ନାକା ନବୁ ଆମର ଦେବାର ସାହୁ ଦେବାର ବିଶ୍ୱାସ ଆ ଧ୍ରୁବ ବାର୍ନା ବଡ଼ ମାର୍ନା ଧ୍ରୁବ ବଡ଼ ବାର୍ନା ଗୌର ସାହୁ ଗୌର ବିଶ୍ୱାସ ଗୌର ବିଶ୍ୱାସ ସବୁ ମିଶିକିରି ଆଜ୍ଞା ଗାଁ ଯେତେ କହିଛ ଆଜ୍ଞା କାଁ କହିଛେ ଇଏ ବାର୍ନି ଥାଇ ଯେତେ ବେଲେ ହେବାଟେ ଖାଲି ଚାଲୁ ବୋଲେ ଆମର ଇଏ କାଣା କି ଅର୍ଜୁନପୁର କି ଗୁଡ଼କା ବୋଲା ନାଇଁ ଗାଁଟା କେନ୍ଟା ଗାଁ ଖସିଗନା ଦେଖିଲି ଆର୍ ଜମାନା ନାଇଁ ଯେ ଲୋକ ତାର ମାନେ ସବୁ ଆସୁ ବୋଲି ଧରି ଧରି ଆବେ ବି ବହୁତ ଗଛ ଲାଗିଥିଲା କେନ୍ତା ହେଲା ସେ ବାଡ଼ ଫାଡ଼ା ନେଇ ହେବାର ଦ୍ୱାରା ସବୁ ତ ତିଆରି ହଉଥିଲା ବନ୍ଦ ହେଇଛି ପାଣି ସପ୍ଲାଏ କ'ଣ ଗୋଟେ କରୁନ୍।